ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆକାଶରୁ ଖସି ପଡ଼ିଛି ଉଡ଼ାଜାହାଜ, ବହୁତ ବଡ଼ ଦୁର୍ଘଟଣା ନିଶ୍ଚିତ ଭାବରେ। ଆସନ୍ତୁ ଭିଡ଼ିଓ ଭିତରକୁ ଯିବା ଆଉ ଜାଣିବା। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ MiG-21 ଗୁରୁବାର ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପଞ୍ଜାବର ମେଗା ଅଞ୍ଚଳରେ ରୁଟିନ୍ କାମରେ ନିୟୋଜିତ ଥିବା ବିମାନଟି ହଠାତ୍ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଛି। ଏନେଇ NI ଖବର ପ୍ରକାଶ କରିଛି। ବିମାନଟି ନିକଟସ୍ଥ ଏକ ଗାଁରେ ଖସି ପଡ଼ିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନରେ ନିଆଁ ଲାଗିଯାଇଥିବା କୁହାଯାଇଛି। ହେଲେ ଏ ସମ୍ପର୍କରେ ବାୟୁସେନା ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ସୂଚନା ଅନୁସାରେ ଦୁର୍ଘଟଣା ସମୟରେ ଏହା ମଧ୍ୟରେ କେତେଜଣ ପାଇଲଟ ଥିଲେ, ସେମାନଙ୍କର ଅବସ୍ଥା ଏବେ କେମିତି ଅଛି ସେ କଥା ଜଣାପଡ଼ିନାହିଁ। ବାୟୁସେନା କେବଳ ରୁଟିନ୍ ପ୍ରଶିକ୍ଷଣ କରୁଥିବା ବେଳେ MiG-21 ଯୁଦ୍ଧ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କହିଛି। ପଞ୍ଜାବରେ ଥିବା ଏୟାରବେସ୍ରୁ MiG-21 ବିମାନ ରୁଟିନ୍ ପ୍ରଶିକ୍ଷଣରେ ବାହାରିଥିଲା। ଉଡ଼ାଣର କିଛି ସମୟ ପରେ ହଠାତ୍ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଏହି କାରଣରୁ ପାଇଲଟ ବିମାନକୁ ଅବତରଣ କରିବାକୁ ଚାହୁଁଥିଲେ, କିନ୍ତୁ ସୁରକ୍ଷିତ ଅବତରଣ ପୂର୍ବରୁ ହିଁ ବିମାନଟି ମୋଗା ନିକଟସ୍ଥ ଗୋଟିଏ ଗାଁ ନିକଟରେ ଖସି ପଡ଼ିଥିଲା। ନିଶ୍ଚିତ ଭାବରେ ଭୟଙ୍କର ନିଆଁ ମଧ୍ୟ ଲାଗିଯାଇଛି। ତ ଆ ଭିତରେ ଜଣାପଡ଼ିନାହିଁ କେତେଜଣ ପାଇଲଟ କେତେଜଣ ମୃତ୍ୟୁବରଣ କରିଛନ୍ତି, କାରଣ ଏପର୍ଯ୍ୟନ୍ତ କୌଣସି ଖବର ଆସିନି। ଗତକାଲି ରାତିରେ ହିଁ ହଠାତ୍ ହିଁ ଖସି ପଡ଼ିଥିଲା। ତ ଯେତେବେଳେ ଏମିତି ଖସିଥିଲା, ତେଣୁ ନିଶ୍ଚିତ ଭାବରେ ପାଇଲଟ ଜଣକ ଡରି ଯାଇଥିଲେ। ପାଇଲଟ ଜଣକ ମଧ୍ୟ ଚେଷ୍ଟା କରିଥିଲେ ତଳକୁ ଆସିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମାନେ ସୁରକ୍ଷିତ ଭାବରେ ସେ ଆସିପାରିନଥିଲେ। ସେ ଲାଷ୍ଟରେ ହିଁ ସେଇଟା ଗାଁ ନିକଟରେ ହିଁ ଖସି ପଡ଼ିଥିଲା ଆଉ ଭୟଙ୍କର ନିଆଁ ମଧ୍ୟ ଲାଗିଯାଇଥିଲା ଯୁଦ୍ଧ ବିମାନରେ। ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିପାରୁନି ଯେ କେତେଜଣ ମୃତ୍ୟୁବରଣ କରିଛନ୍ତି, କ'ଣ ଡିଟେଲ୍ସ ଖବର ଆସି ରହିଛି। ତ ଏପର୍ ସେଥିପାଇଁ ବାୟୁସେନା ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଇନାହିଁ। ପଞ୍ଜାବର ମୋଗା ଅଞ୍ଚଳରେ ହିଁ ଘଟଣାଟି ଘଟିଛି। ରୁଟିନ୍ କାମରେ ନିୟୋଜିତ ଥିଲା ବିମାନଟି ହଠାତ୍ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଛି। କାରଣ ହଠାତ୍ କ୍ରାସ୍ ହୋଇଛି, ଯାହାଫଳରେ ପାଇଲଟ ଆଉ ମାନେ ଚେଷ୍ଟା କରିଛନ୍ତି ବହୁତ ପ୍ରକାର ଓହ୍ଲାଇବା ପାଇଁ, କିନ୍ତୁ ପାରିନାହାନ୍ତି। ଶେଷରେ ଲାଷ୍ଟରେ ଖସି ପଡ଼ିଛି ଗାଁରେ ଆଉ ନିଆଁ ଲାଗିଛି, ଭୟଙ୍କର ନିଆଁ ଲାଗିଛି। କ'ଣ ହୋଇଛି ମାନେ କେତେଜଣ ମୃତ୍ୟୁବରଣ କରିଛନ୍ତି ଡିଟେଲ୍ସ ଖବର ଆସିନାହିଁ। ତ ଯେତେବେଳେ ଆସିବ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିଦେବି। ତା ସହିତ ଆପଣଙ୍କୁ କେମିତି ମାନେ ଏରୋପ୍ଲେନ୍ କ୍ରାସ୍ ବିଷୟରେ କିଛି ଯଦି କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଆମେ ତ ନିଶ୍ଚିତ ଭାବରେ ଚେଷ୍ଟା କରୁଛେ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ କାହାରି ବି କିଛି ହେଇନଥାଉ, ଦୁର୍ଘଟଣା ହେଇନଥାଉ କେହାରି ବି। ତ ଆଶା କରୁ ଆପଣଙ୍କମାନଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ଜମା ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।